ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଯୋଡ଼ାସାହି ଗ୍ରାମର ଜଣେ ବୃଦ୍ଧା ବ୍ୟକ୍ତିଙ୍କୁ ରାସନ କାର୍ଡ଼ ମାଧ୍ୟମରେ ମାସକୁ ଚାଉଳ 5 କେଜି ମିଳୁଥିଲା। ବର୍ତ୍ତମାନ ପଞ୍ଚାୟତରୁ ଆଗରୁ ମାଉସୀ ଜଣକ 5 କେଜି ଅଲଗା କିଣି ଚଳୁଥିଲେ। ଏକୁଟିଆ ମାଉସୀ ଜଣକ ଭତ୍ତା 500 ଟଙ୍କାରେ କିପରି ଚଳିବେ, ଯେଉଁ ଚାଉଳ ଗଣ୍ଡାକ ମିଳୁଥିଲା ସେ ମଧ୍ୟ ପଞ୍ଚାୟତରୁ ମିଳୁନାହିଁ। ମାଉସୀ ବସିବା ବୟସରେ ଥରଥର ହୋଇ ମାତ୍ର ଟଙ୍କା 40 ଧରି ଆସିଥିଲେ ଗାଡ଼ି ଚଢ଼ି ଗୁହାରି କରିବେ ନୂଆଗାଁ ପଞ୍ଚାୟତ ସମିତିର ସପ୍ଲାଇ ବାବୁଙ୍କୁ। କିନ୍ତୁ ଅସହାୟ, ଖରାରେ ସବୁ ଦୋକାନ ବଜାର ବନ୍ଦ, ତେଣୁ ବାବୁଙ୍କର ଏମିତି ଭୋଲା ଲୋକ ଯେ ମାଉସୀଠାରୁ 2-2 ଥର କାଗଜ ରଖି ଫୁଲି ଯାଇଛନ୍ତି। ପୁଣି ଜେରକ୍ସ ଖୋଜିଲେ ମାଉସୀ ଭୁକିଲା, ତଥାପି ଚିନ୍ତା କିପରି ଜେରକ୍ସ ଦେବ। ବାବୁ ତାଙ୍କ ଦୁଃଖ ବୁଝି 10 କେଜି ଚାଉଳ କରିଦେବେ, କିନ୍ତୁ ବୁଢ଼ୀ ମାଉସୀଙ୍କ କଥା ହେଲା ନାହିଁ। ଦୋକାନ ବଜାର ବନ୍ଦ କେମିତି କରିବେ, ପୁଣି ଆସନ୍ତାକାଲି ଆସିବେ ବୋଲି କହିଲେ, କିନ୍ତୁ ତାଙ୍କ ପାଖରେ ଯିବା ପାଇଁ ମାତ୍ର 10 ଟଙ୍କା ଥିଲା। ତେବେ ପ୍ରଶ୍ନ, ସରକାର ଗରିବୀ ହଟାଓ ସ୍ଲୋଗାନ କାହିଁକି କରୁଛନ୍ତି? ଏହି ଗରିବ ହରିଜନ ମାଉସୀ ଜଣକ ହେଉଛନ୍ତି ସିଙ୍ଗାରପଲ୍ଲୀ ପଞ୍ଚାୟତର ଯୋଡ଼ାସାହି ଗ୍ରାମର ମାଟିଆଣି ନାୟକ। ଘରେ କେହି ନାହାନ୍ତି, ମାଉସୀ ଜଣକ ଏକା। ଯେଉଁଠାରେ ଅନ୍ତର୍ଦେୟ ଯୋଜନାରେ ଚାଉଳ ମିଳିବାର କଥା, ସେଠାରେ ସେ ଦାବି କରୁଛନ୍ତି ମାତ୍ର 10 କେଜି। ଏଠାରେ ପ୍ରଶ୍ନବାଚି, ଧନୀ ଲୋକମାନଙ୍କ ପାଖରେ ରାସନ କାର୍ଡ଼ କେମିତି ପହଞ୍ଚି? ସରକାରୀ ବାବୁମାନେ ଟଙ୍କା ନେଇ ଗରିବ ଲୋକଙ୍କଠାରୁ କାଟି ଧନୀ ଲୋକମାନଙ୍କୁ ପୋଷୁନାହାନ୍ତି ତ? ଏ ବୁଢ଼ୀ ମାଉସୀଙ୍କ ରାସନ କାର୍ଡ଼ କାଟିଲା କିଏ? କାଟିବା ପଛରେ କ'ଣ ଉଦ୍ଦେଶ୍ୟ? ଯଦି ଦେଖିବାକୁ ଗଲେ ନୂଆଗାଁ ବ୍ଲକରେ ଧନୀ ବ୍ୟକ୍ତିଙ୍କ ପାଖରେ ରାସନ କାର୍ଡ଼ ଅଧିକ, ତେବେ ଏ ସମ୍ପର୍କରେ ଅବଗତ ନୁହନ୍ତି କି ନୂଆଗାଁ ବ୍ଲକ ଉନ୍ନୟନ ଅଧିକାରୀ? ନା ସବୁ ଜାଣି ଗରିବ ପେଟରେ ନାତ ମାରୁଛନ୍ତି ସରକାରୀ ବାବୁମାନେ? କେବେ ବୁଢ଼ୀ ମାଉସୀଙ୍କର ଦୁଃଖ ଦୂର ହେବ? କେବେ ଏହିପରି ଲୋକଙ୍କ ପାଖରେ ସହଯୋଗର ହାତ ବଢ଼ାଇବା ପାଇଁ ପଞ୍ଚାୟତ ସମିତି ଅଧିକାରୀଙ୍କ ଦ୍ୱାରା ପଦକ୍ଷେପ ନିଆଯିବ? ଯେଉଁ ବୟସରେ ଚାଲିବା ପାଇଁ ଅକ୍ଷମ, ସେ ବୟସରେ ପଞ୍ଚାୟତ ସମିତି ଆଗରେ ଅଭିଯୋଗ କରିବା ପାଇଁ ମାଉସୀ ଜଣକ ଆସୁଛନ୍ତି? ତେବେ ଏଠାରେ ପ୍ରଶ୍ନବାଚୀ, ଯେଉଁ ସିସି କ୍ୟାମେରା ଫୁଟେଜ୍ ଲାଗିଛି ପଞ୍ଚାୟତ ସମିତି ଅଧିକାରୀଙ୍କ ରୁମ୍ରେ, ସେ କ'ଣ ଗୋଟାଏ ବିଜ୍ଞାପନ? ଏଠାରେ କ'ଣ ସବୁ ଲୋକ ଦେଖାଣିଆ ଶାସନ? ଯଦି ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ପାଇଁ ଏସି ରୁମ୍ରେ ବସିଛନ୍ତି ବିଡ଼ୁଓ, ଗରିବ ଲୋକଙ୍କ କଥା ଶୁଣିବା ପାଇଁ ନା ଅଣଦେଖା କରିବା ପାଇଁ, ଏହା କ'ଣ ବିଡ଼ୁଓଙ୍କ ଦୃଷ୍ଟି ଆକର୍ଷଣ କରୁନାହିଁ କି? ନା ସିସିଟିଭି ଫୁଟେଜ୍ କେହି ଚେକ୍ କରୁନାହାନ୍ତି? ନା ପ୍ରତି ପଞ୍ଚାୟତର କାର୍ଯ୍ୟ ତଦାରଖ କରାଯାଉନାହିଁ? ଖାଲି ଦେଖିବା ପାଇଁ ବାକି ରହିଲା। ଏଭଳି ଗରିବଙ୍କର ଦୁଃଖ କେବେ ଶୁଣିବେ ସରକାରଙ୍କ ବଡ଼ବଡ଼ିଆ ବାବୁମାନେ? କେବେ ସାକାର ହେବ ସ୍ୱପ୍ନ? ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।